ଜୟ ଜଗନ୍ନାଥ ବନ୍ଧୁ। ଆମର ସମସ୍ତ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ମନରେଗା ଯୋଜନାରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରିଥିଲେ, ସେମାନଙ୍କର ମଜୁରୀ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ବର୍ତ୍ତମାନ 3 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲା, ସେମାନଙ୍କର ମଜୁରୀ ଟଙ୍କା ବାକି ଅଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ସତ୍ୟ କଥା, 3 ମାସ ହୋଇଗଲା, ଶ୍ରମିକମାନଙ୍କର ମଜୁରୀ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଯଦି ଆମେ ସରକାରଙ୍କର ଯେଉଁ ୱେଜ୍ ପେମେଣ୍ଟ ରିଲିଜ୍ କରିବା ପାଇଁ ସାଙ୍କସନ୍ ଅର୍ଡର ଦେଖିବା, ଦେଖନ୍ତୁ ବନ୍ଧୁ, ଆମେ 40 ନମ୍ବର ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଏଠି ଦେଖନ୍ତୁ, 41 ନମ୍ବର, ଯେଉଁଟାକି ଆପଣଙ୍କର 30/3 2026 ତାରିଖରେ ରିଲିଜ୍ କରାଯାଇଥିଲା, ଯେଉଁଥିରେ କି ଏଠି ଓଡ଼ିଶା ପାଇଁ 20,37,37,18,273 ଟଙ୍କା। ତା ସହିତ ଆଉ ଗୋଟେ ସାଙ୍କସନ୍ ଅର୍ଡର ଦେଖନ୍ତୁ, 42, ଏଠି ଆପଣଙ୍କର ସେଇ 30 ତାରିଖରେ ଏଠି 4,56,67,035 ଟଙ୍କା। ତାପରେ ଦେଖନ୍ତୁ ଏଠି 43 ନମ୍ବର ସାଙ୍କସନ୍ ଅର୍ଡର ନମ୍ବର, ଏଠି ଦେଖନ୍ତୁ 4,61,99,248 ଟଙ୍କା। ତାପରେ ଏଠି ହେଲା 44 ନମ୍ବର ଏବଂ ଏଠି ହେଲା 3,16,63,089 ଟଙ୍କା। ତ ଯଦି ଆମେ ଚାରିଟା ଯାକ ସାଙ୍କସନ୍ ଅର୍ଡରକୁ ମିଶାଇବା, ଆମର ପାଖାପାଖି 32,72,47,645 ଟଙ୍କା। ତ ଏହି ଚାରିଟା ଯାକ ସାଙ୍କସନ୍ ଅର୍ଡର ମିଶିକି ଆମର ଏତିକି ଟଙ୍କା ହେଉଛି, ଯେଉଁଟାକି ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ତରଫରୁ ରିଲିଜ୍ କରିବା ପାଇଁ ସାଙ୍କସନ୍ ଅର୍ଡର ଦିଆଯାଇଥିଲା। ତ କିନ୍ତୁ ଯେତେବେଳେ ଆମେ ଏଠି ସମୟ ଦେଖୁଛେ, ତାରିଖ ଦେଖୁଛେ, 30/3/2026 ତାରିଖରେ ଏଇଟା ଆସିଥିଲା ଏ ଲେଟର ଚାରୋଟି। କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ 32 କୋଟି 72 ଲକ୍ଷ ଏ ଯେଉଁ ଟଙ୍କା ଓଡ଼ିଶା ପାଇଁ ଆସିଥିଲା, ତାହା ଏପର୍ଯ୍ୟନ୍ତ ଶ୍ରମିକମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ହୋଇନାହିଁ। ତ ନିଶ୍ଚିତ ଭାବରେ ଆମେ ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ ବନ୍ଧୁ, ଏ ଯେଉଁ 30 ତାରିଖରେ ଆସିଥିଲା, ଏଇଟା ବର୍ତ୍ତମାନ ଆମର ଫାଇନାନ୍ସିଆଲ ଇୟର 2025-26 ଥିଲା, ଯାହାକି 30 ତାରିଖରେ ଲେଟର ଆସିଥିଲେ ବି ଆମକୁ ଦେଖିବା ପାଇଁ ମିଳୁଛି ଯେ 31 ତାରିଖରେ ଏହାର ଡିଏସି କରାଯାଇଥିଲା। 31 ତାରିଖରେ ଯେଉଁ ଡିଏସି କରାଯାଇଥିଲା, ଯେହେତୁ 31 ତାରିଖ ଗୋଟେ ଫାଇନାନ୍ସିଆଲ ଇୟରର କ୍ଲୋଜିଂ ଡେ ଥିଲା, ତ ନିଶ୍ଚିତ ଭାବରେ ଏହି ଟଙ୍କାଟି ବର୍ତ୍ତମାନ ସକ୍ସେସ୍ ହୋଇନାହିଁ। ଯେଉଁ ପେମେଣ୍ଟ କରାଯାଇଥିଲା, ସେ ପେମେଣ୍ଟଟି ସକ୍ସେସ୍ ହୋଇନାହିଁ, ବର୍ତ୍ତମାନ ଏହା ପେଣ୍ଡିଂରେ ରହିଯାଇଛି। ନିଶ୍ଚିତ ଭାବରେ ଆଶା କରାଯାଉଛି ଆଉ ଗୋଟେ ସପ୍ତାହ ଭିତରେ ଏଇ ଟଙ୍କାଟା କ୍ଲିଅର ହୋଇଯିବ। ଯେଉଁ ପେଣ୍ଡିଂ ଅଛି, ଏହା କ୍ଲିଅର ହୋଇଯିବ, ପେମେଣ୍ଟ ସକ୍ସେସ୍ ହୋଇଯିବ ଏବଂ ଶ୍ରମିକମାନଙ୍କର ଆକାଉଣ୍ଟରେ ଏଇ ଟଙ୍କାଟି କ୍ରେଡିଟ୍ ହେବ। କେତେ ଟଙ୍କା କ୍ରେଡିଟ୍ ହେବ? 32,72,47,645। କିନ୍ତୁ ଆମେ ଯଦି ଲକ୍ଷ୍ୟ କରିବା, ଦୀର୍ଘ 3 ମାସ ଧରି ଶ୍ରମିକମାନଙ୍କର ଟଙ୍କାଟା ବକେୟା ରହିଛି। ଏହି ଟଙ୍କାରେ ସମସ୍ତ ଏଫ୍ଟିଓ କ'ଣ କ୍ଲିଅର ହୋଇଯିବ କି? ତ ଆମେ ଯଦି ଭଲ ଭାବରେ ଦେଖିବା, ତ ଏହି ଟଙ୍କାଟି ସମସ୍ତ ଏଫ୍ଟିଓ କ୍ଲିଅର କରିପାରିବ ନାହିଁ। କିନ୍ତୁ ଓଡ଼ିଶା ପାଇଁ ପାଖାପାଖି 441 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ଆଭେଲେବୁଲ ଅଛି। ତ ଆମେ ଲକ୍ଷ୍ୟ କରିବା ବା ଆମେ ଅପେକ୍ଷା କରିବା ଯେ ସରକାର ଏହି ଯେଉଁ 441 କୋଟି କେବେ ଓଡ଼ିଶା ପାଇଁ ରିଲିଜ୍ କରୁଛନ୍ତି, କାହିଁକି ନା ବର୍ତ୍ତମାନ ଏଇଟା ଆଭେଲେବୁଲ ଅଛି, ଓଡ଼ିଶା ପାଇଁ ଏଇଟା ସାଙ୍କସନ୍ ହେଇକି ଅଛି। ତ ନିଶ୍ଚିତ ଭାବରେ କେବେ ଏଇଟା ପେମେଣ୍ଟ କରିବା ପାଇଁ ଓଡ଼ିଶାକୁ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଉଛି, ଆମେ ଲକ୍ଷ୍ୟ କରିବା। କିନ୍ତୁ ଏ ଯେଉଁ 32 କୋଟି ଟଙ୍କା ଆସିଥିଲା 30/3/2026 ତାରିଖରେ, ଏହା ଯେହେତୁ 31 ତାରିଖରେ ଡିଏସି କରାଯାଇଥିଲା, ଏହା ଫାଇନାନ୍ସିଆଲ ଇୟର କ୍ଲୋଜିଂ ପାଇଁ ଏବଂ ନୂଆ ଫାଇନାନ୍ସିଆଲ ଇୟର, ଯାହାକି ଏପ୍ରିଲ 1 ତାରିଖରୁ 2026-27 ଆର୍ଥିକ ବର୍ଷ ଆରମ୍ଭ ହେଲା, ତ ଏ ଯେଉଁ କ୍ଲୋଜିଂ ଡେ ପାଇଁ ବ୍ୟାଙ୍କରେ କିଛି ଟ୍ରାଞ୍ଜାକ୍ସନ୍ ଇସ୍ୟୁ ପାଇଁ ଏହା ବର୍ତ୍ତମାନ ପେଣ୍ଡିଂ ହୋଇ ରହିଯାଇଛି। ଶ୍ରମିକମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ଏପର୍ଯ୍ୟନ୍ତ ହୋଇନାହିଁ। ତ ନିଶ୍ଚିତ ଭାବରେ ଆଉ ଗୋଟେ ସପ୍ତାହ ମଧ୍ୟରେ ଆଶା କରାଯାଉଛି ଏଇ ଟଙ୍କାଟି କ୍ରେଡିଟ୍ ହୋଇଯିବ ଏବଂ ଏଇ ଟଙ୍କାଟି କ୍ରେଡିଟ୍ ହୋଇଗଲା ପରେ ଏଇ ଯେଉଁ 441 କୋଟି ଟଙ୍କା ଓଡ଼ିଶା ପାଇଁ ରହିଛି, ଆମେ ଲକ୍ଷ୍ୟ କରିବା ବା ଦେଖିବା କେବେ ସରକାର ଏହି 441 କୋଟି ଓଡ଼ିଶା ପାଇଁ ରିଲିଜ୍ କରାଯାଉଛି। ତ ଏଇ 441 କୋଟି ରିଲିଜ୍ କଲେ ଯେତେ ବି ବକେୟା ଟଙ୍କା ରହିଛି, ଯେତେ ବି ମଜୁରୀ ବାକି ଅଛି ଶ୍ରମିକମାନଙ୍କର, ତାହା କ୍ରେଡିଟ୍ ହୋଇଯିବ ବୋଲି ଆଶା ବା କ୍ଲିଅର ହେଇଯିବ ସମସ୍ତ ଏଫ୍ଟିଓ ବୋଲି ଆଶା ରଖାଯାଇଛି। ଧନ୍ୟବାଦ। Thank for watching.